ମଣିଷ ତାର ପ୍ରଗତି ପାଇଁ ବହୁତ କିଛି ଆବିଷ୍କାର କରିଛି। ସେଥିମଧ୍ୟରୁ ରେଳଟି ଅନ୍ୟତମ। ରେଳ ଯୋଗୁଁ ବହୁତ କମ୍ ସମୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରୀ ଓ ଜିନିଷପତ୍ର ସ୍ଥାନାନ୍ତର ହୋଇପାରୁଛି। ସେହିଭଳି ଗୋଟିଏ ରେଳ ଧାରଣାଟିଏ ଜଙ୍ଗଲ ମଧ୍ୟ ଦେଇ ଯାଇଥିଲା। ଏହା ଫଳରେ ସେହି ଜଙ୍ଗଲରେ ବାସ କରୁଥିବା ପଶୁମାନେ ହଇରାଣ ହେଉଥିଲେ। ଯେତେବେଳେ ସେମାନେ ସେହି ରେଳ ଧାରଣା ଦେଇ ଅତିକ୍ରମ କରୁଥିଲେ, ରେଳ ଧକ୍କାରେ ଜୀବନ ହରାଉଥିଲେ। ଏହିଭଳି ଘଟଣା ସବୁବେଳେ ଘଟୁଥିଲା। ଜଙ୍ଗଲର ପଶୁମାନେ ଏହାର ସମାଧାନ ପାଇଁ ସିଂହରାଜା ପାଖରେ ପହଞ୍ଚିଲେ ଓ ସମସ୍ତ କଥା ସିଂହରାଜାକୁ ଜଣାଇଲେ। ସିଂହରାଜା ସମସ୍ତ ଘଟଣା ଶୁଣି ଏହାର ସମାଧାନ ପାଇଁ ମହାବଳୀ ବାଘକୁ ଦାୟିତ୍ୱ ଦେଲେ। ମହାବଳୀ ବାଘ ଏହି ଦାୟିତ୍ୱକୁ ସ୍ୱୀକାର କଲା। ଆଉ କିଛି ଚିନ୍ତା କରି ରେଳ ଚାଳକ ପାଖରେ ପହଞ୍ଚିଲା। ରେଳ ଚାଳକକୁ ଜଙ୍ଗଲରେ ଘଟୁଥିବା ଘଟଣା ବିଷୟରେ କହିଲା। ଆଉ ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ରେଳ ଧାରଣାରେ ରେଳ ନ ଚଳାଇବା ପାଇଁ କହିଲା। ରେଳ ଚାଳକଟି କହିଲା, ରେଳ ଆଉ ତୋ ଭିତରେ ଗୋଟିଏ ଦୌଡ଼ ପ୍ରତିଯୋଗିତା ହେବ। ଆଉ ସେ ଦୌଡ଼ ପ୍ରତିଯୋଗିତାରେ ତମେ ଯଦି ଜିତିଯାଅ ତାହେଲେ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ଧାରଣାରେ ରେଳ ଚଳାଇବୁ ନାହିଁ। ବାଘ ତା ପ୍ରସ୍ତାବରେ ରାଜି ହୋଇଗଲା। ଆଉ ରେଳ ଚାଳକଟି କହିଲା, ଠିକ୍ ଅଛି, କାଲି ସକାଳେ ଆରମ୍ଭ ହେବ ଦୌଡ଼ ପ୍ରତିଯୋଗିତା। ଯିଏ ଯାଇ ଆଗ ରେଳ ଷ୍ଟେସନରେ ପହଞ୍ଚିବ ସେ ହେବ ବିଜେତା। ବାଘ ଜଙ୍ଗଲକୁ ଫେରି ଆସିଲା। ଆଉ ତାର ସାଥୀମାନଙ୍କୁ ଡାକି ଏକାଠି କଲା। ଆଉ କହିଲା, ଜଙ୍ଗଲରେ ରେଳ ଚାଲିବା ବନ୍ଦ ହେବ ଯେତେବେଳେ ଆମେ ରେଳକୁ ଦୌଡ଼ ପ୍ରତିଯୋଗିତାରେ ହରାଇବା। ସେ ପ୍ରସ୍ତୁତି କରିଥିବା ଯୋଜନାକୁ ତା ସାଥୀମାନଙ୍କୁ କହିଲା। ତା ପରଦିନ ସକାଳ ଆରମ୍ଭ ହେଲା ଦୌଡ଼ ପ୍ରତିଯୋଗିତା। ଆଉ ବାଘର ଜିତ୍ ହେଲା। ତା ସର୍ତ୍ତ ଅନୁଯାୟୀ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ରେଳ ଧାରଣାରେ ରେଳ ଚଳାଚଳ ବନ୍ଦ ହେଲା। ଜଙ୍ଗଲର ସମସ୍ତ ପଶୁମାନେ ଏ ଖବର ଶୁଣି ଖୁସିରେ ନାଚିବାକୁ ଲାଗିଲେ। ଆଉ ବାଘକୁ ଧନ୍ୟବାଦ ଜଣାଇଲେ। ସାଙ୍ଗମାନେ, ଜାଣିଛ କି ବାଘ କ'ଣ ଯୋଜନା କରିଥିଲା? ସେ ତାର ସାଙ୍ଗମାନଙ୍କୁ ଦୌଡ଼ ପ୍ରତିଯୋଗିତାର ରାସ୍ତାରେ କିଛି କିଛି ବ୍ୟବଧାନରେ ଛିଡ଼ା କରାଇଥିଲା। ଆଉ କହିଥିଲା, ଜଣେ ଥକି ପଡ଼ିଲେ ଆଉ ଜଣେ ଉଠି ଦୌଡ଼ିବ। ଆଉ ଜଣ ସାଥୀକୁ ନେଇ ସେ ରେଳ ଷ୍ଟେସନରେ ଛିଡ଼ା କରାଇଥିଲା। ଦେଖିଲ ତ ସାଙ୍ଗମାନେ, ବାଘ ତାର ବଳ ନୁହେଁ ବରଂ ବୁଦ୍ଧି ଦ୍ୱାରା ସେ ସମସ୍ୟାର ସମାଧାନ କଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।